ଚାଲୁ ଗାଡ଼ି। ଆପଣଙ୍କର ନାଁଟା କ'ଣ? ଇସୁନ ସରେନ। ଆପଣ ଘର କୋଉଠି? ଖଡ଼ିକୁଦ। ଖଡ଼ିକୁଦ। ଆପଣ କ'ଣ ସମସ୍ୟା ହେଇଥିଲା? ସମସ୍ୟା ଆମର ସେଇ କିଡନୀ ପ୍ରୋବ୍ଲେମ। କିଡନୀ ପ୍ରୋବ୍ଲେମ ଥିଲା। ଏଇଟା କେତେ ଦିନରୁ ଏଇ କିଡନୀ ପ୍ରୋବ୍ଲେମ ସମସ୍ୟା ବୋଲି ଆପଣ ଜାଣିପାରିଲେ? ଜାଣିପାରିଲି 2 ବର୍ଷ ଖଣ୍ଡେ। 2 ବର୍ଷ ପାଖାପାଖି କିଡନୀ ସମସ୍ୟା ହେଲା। କିନ୍ତୁ ତାର ଆପଣ କିଛି ଟ୍ରିଟମେଣ୍ଟ କରୁଥିଲେ ନା କରୁନଥିଲେ? ନାଇଁ, ଟ୍ରିଟମେଣ୍ଟ ତ ସେଇଭଳିଆ ମାନେ ମେଡିକାଲରେ ଆଡମିସନ ହେଉଥିଲି, ହେଇକିରି ମାନେ ଆହୁରି ସେଠି ପଳେଇ ଆସୁଛି। ତା ମାନେ ଆପଣ କହିବା କଥା ଟିକେ ଟିକେ ଭଲ ହେଲେ ହଁ, ଆପଣଙ୍କର କହିବା କଥା ଯେ କରଞ୍ଜିଆ ହସ୍ପିଟାଲ ଆଗେ ପ୍ରଥମ ଟ୍ରିଟମେଣ୍ଟ ହେଲେ, ଟ୍ରିଟମେଣ୍ଟ ହେଲା ପରେ ଉପକାର କିଛି ମିଳିଲାନି। ନା। ତାପରେ ଆପଣ ସିରିୟସ ହେଇକି କେଉଁଝର ହସ୍ପିଟାଲ ଗଲେ। ହଁ, ସେଠୁ ତ କରଞ୍ଜିଆରୁ ମାନେ କେଉଁଝର ପଠେଇଲେ। ହଁ, କେଉଁଝର ପଠେଇଲେ। କିନ୍ତୁ କେଉଁଝରରେ ବି ଆପଣ ବେନିଫିଟ ପାଇଲେ କି ନାହିଁ କେଉଁଝର ହସ୍ପିଟାଲରେ? ନା ସାର୍, ସେଠି ତ କାଇଁ ଆଉ ବେନିଫିଟ ହେଲା ନାହିଁ। ଆଉ ସେଇ ଆପଣ ସେଇ ଅବସ୍ଥାରେ ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ କେତେ ଦିନ ପରେ ମତେ ଦେଖା କଲେ? 3 ମାସ। ସେଠୁ ଟିକେ ଭଲ ହେଇଗଲି ମୁଁ। କେମିତି ଭଲ ହେଲେ? କିଏ ଆପଣଙ୍କୁ କଣ ମାନେ ଦେଲେ ଯେ ଭଲ ହେଲେ? ମେଡିସିନ, ସେଇ ଇଏ ମେଡିସିନ ଟା, ଆୟୁର୍ବେଦିକ ମେଡିସିନ ଟା ସଡୁ ଭାଇ ଦେଇଥିଲା। ହଁ, ଆୟୁର୍ବେଦିକ ମେଡିସିନ ସଡୁ ଭାଇ ଦେଲେ। ଯୋଉ ଏଇ ଆୟୁର୍ବେଦିକ ମେଡିସିନ ହଁ, ଆପଣଙ୍କର ସଡୁଙ୍କ ନାଁ କଣ? ଆପଣଙ୍କ ନାଁଟା ସାର୍? ମୋର କାଦେରାମ ମାଝୀ। ଆଉ ଆପଣ କଣ ରିଲେଟିଭ ଲାଗିବେ? ଆମର ସଡୁ ଲାଗେ। ସଡୁ ଲାଗେ। ତାହେଲେ ଆପଣ ରିଲେସନ ହିସାବରେ ଆପଣଙ୍କର ଆୟୁର୍ବେଦ ମେଡିସିନ ଆପଣଙ୍କର କାଦେରାମ ବାବୁ ଦେଇଥିଲେ। ହଁ ଆଜ୍ଞା। ଦେଲା ପରେ ଆପଣ କେତେ ମାସ ଖାଇଲେ? 2 ମାସ ଖାଇଲା ପରେ ମୋ ପାଖକୁ ନା 3 ମାସ ଖାଇଲା ପରେ ମୋ ପାଖକୁ? 3 ମାସ ପରେ ଆପଣ ପାଖକୁ ଯାଇଥିଲି। ଆଉ 3 ମାସ ପରେ ଚେକଅପ୍ ପାଇଁ ମୋ ପାଖକୁ ଯେତେବେଳେ ଯାଇଥିଲେ, ପୁଣି ତାଙ୍କୁ ଆମର ଦିଆଗଲା ଆୟୁର୍ବେଦିକ ର ହଉଛି ଆସିଲିପିୟସ୍ କମ୍ପାନୀର ଯୋଉ ଆୟୁର୍ବେଦ ଆମର ସଞ୍ଜୀବ ସାର୍ ଯୋଉ ତିଆରି କରିଛନ୍ତି, ଲିଭୋଡକ୍, ଆପଣ ଷ୍ଟୋନୋଡକ୍ ଆଉ ଫିଭୋଡକ୍ ଆଉ ଗୋଟେ କ୍ଲୋରୋଡକ୍ ଦିଆଗଲା। ଏଇ ଚାରି ପାଞ୍ଚଟି ପ୍ରଡକ୍ଟ ୟୁଜ କଲା ପରେ ଆପଣଙ୍କର ଉପକାର କଣ ମିଳିଲା? ଉପକାର ସାର୍ ଏଇନା ଆପଣ ବହୁତ ମିଳିଲା। ଉପକାର ବହୁତ ପାଇଛନ୍ତି। ଯୋଉ ଆପଣ ଚାଲି ପାରୁନଥିଲେ, ଚାଲି ପାରିଲେ। ଖାଇବାର କମି ଥିଲା, ଖାଇବାର ବି ବଢିଲା। ଝାଡା ପରିସ୍ରା ଠିକ ହେଲା। ଏବେ ଗୋଟେ ପ୍ରକାର ଆପଣ ପାଖାପାଖି ହଁ, ପାଖାପାଖି। 100% ସୁସ୍ଥ ଅଛନ୍ତି। ତେଣୁ ସଞ୍ଜୀବ ସାର୍ କୁ ଆପଣ କଣ ସନ୍ଦେଶ ଦେବେ? ଧନ୍ୟବାଦ। ଆଉ ସଞ୍ଜୀବ ସାର୍ କୁ ଯୋଉ ସଞ୍ଜୀବନୀ ନେଇକି ଆସିଛନ୍ତି ଆପଣ, ସଞ୍ଜୀବ ସାର୍ କୁ ମୁଁ ଯେହେତୁ ଏଇ ଆୟୁର୍ବେଦ ପ୍ରଡକ୍ଟ ୟୁଜ କଲା ପରେ ମୁଁ ଉପକାର ପାଇଲି, ତେଣୁକରି ଆପଣ ସଞ୍ଜୀବ ସାର୍ କୁ ଧନ୍ୟବାଦ ଦେବି। ଏତିକି କହି ମୁଁ ରହୁଛି। ସଞ୍ଜୀବ ସାର୍ ଙ୍କ ପାଇଁ ବି ମୋର ନମସ୍କାର। ଧନ୍ୟବାଦ। Thank you. ଯୋଉ ଆୟୁର୍ବେଦ ଆଣିଛନ୍ତି ସଞ୍ଜୀବନୀ, ସେ ସଞ୍ଜୀବନୀ ପାଇଁ ଆଜି ଗୋଟେ ପରିବାର ସୁଧୁରି ଯାଇଛି। ତେଣୁ ତାଙ୍କୁ ମୋ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। Thank you Sanjeev sir. Sanjeev sir.